ଲାଗୁଛି ଯେ ସୂର୍ଯ୍ୟ ଦେବତା ମୋ ଉପରେ ବହୁତ ଦୟା କରୁଛନ୍ତି। ସବୁଦିନ ଖାଲି ବର୍ଷା ବର୍ଷା ଲୁଗାପଟା ଶୁଖୁନଥିଲା। ଯାହା ହଉ ଆଜି ଟିକେ ସେ ଚିନ୍ତାରୁ ମୁକ୍ତି ମିଳିଥିଲା। ବହୁ ଜଣଙ୍କଠୁ ଶୁଣିଲେନି କି ପିଲାମାନଙ୍କ ବେକରେ ଯଦି ରୂପା ଧାତୁ ଥାଏ ତାଙ୍କର ଦୁଷ୍ଟାମି ଟିକେ କମିଥାଏ। ଦିନକୁ ଦିନ ସେ ଏତେ ଦୁଷ୍ଟ ହେଇଗଲାଣି ଯେ ଦୁଷ୍ଟାମି ତାର ଘର ଭିତରେ ସୀମିତ ନାହିଁ, ବାହାରେ ବି ଗୋଟେ କେସ୍ କଲାନି। କାହାକୁ ପେଲି ଦଉଛି ତ କାହାକୁ ଆମ୍ପୁଡ଼ି ଦଉଛି। ସେଥିପାଇଁ ମା ମନରେ ମୋର ଏଇଟା ଗୋଟେ ଛୋଟ ଚେଷ୍ଟା ଥିଲା। ଆଜି ଆମେ ଯାଇଥିଲୁ ଜୁଏଲାରୀ ସପ୍ ତା ପାଇଁ ଆଣିବା ପାଇଁ ଗୋଟେ ରୂପା ଚେନ୍। ଆପଣ ତ ଜାଣିଛନ୍ତି ସିଲଭର ଏବେ ଟ୍ରେଣ୍ଡିଂରେ ଚାଲିଛି, କାରଣ ସୁନାରେ ହାତ ମାରି ହଉନି। ଦେଖନ୍ତୁ ବହୁତ ଚେନ୍ ଦେଖି ସାରିଲା ପରେ ଏଇ ଚେନ୍ଟି ମୋର ଟିକେ ମନକୁ ଯାଇଥିଲା। ଚେନ୍ଟି ଚଏସ୍ କରିସାରିଲେଣି, କିନ୍ତୁ ବାବୁ ଆମର କହୁଛନ୍ତି ଚେନ୍ ବେକରେ ପକେଇବେନି। ଯେମିତି କିଏ ସତେ କଣ୍ଟା ଛାଟିରେ ତାକୁ ବାଡଉଛି। ତାକୁ ବହୁତ ଭୁଲେଇ ଭାଲେଇ ଦୋକାନୀ ଅଙ୍କଲଙ୍କ କାଲକୁଲେଟର ଦେଇକି ବସେଇ ଦେଇଥିଲି। ଏହି ସୁଯୋଗରେ ଚେନ୍ଟିକୁ ପିନ୍ଧି ଦେଇଥିଲେ ତା ବେକରେ। ଯେହେତୁ ଗୋଟେ ନୂଆ ନୂଆ ଜିନିଷ ଲଗାଉଛି ସେଥିଲାଗି ସେ ମନା କରୁଛି। ଘଣ୍ଟେ 2 ଘଣ୍ଟା ବିତିଗଲା ପରେ ସେ ଆରାମସେ ଭୁଲି ଯାଇଥିବ। ଯେହେତୁ ମୁଁ କ୍ୟାମେରାମ୍ୟାନ ଦାୟିତ୍ୱରେ ଅଛି ସେଥିଲାଗି ମୋ ମୁହଁଟି ସବୁବେଳେ ଉଜ୍ଜର ହଉଛି। ବିଶାଲରୁ କିଛି ଦରକାରୀ ଜିନିଷ କିଣାକିଣି କରି ଫେରିଲା ବେଳକୁ ହେଇଯାଇଥିଲା ରାତି 9ଟା। ଭାବିଲେ ଯେ ଏତେ ଲେଟ୍ ହେଇଗଲାଣି ଡିନରଟା ଆମେ ବାହାର କରିଦେଇକି ଯିବୁ। ଆମେ ଆସି ପହଞ୍ଚି ଯାଇଥିଲୁ ଲିଙ୍କ ରୋଡ କନ୍ୟା ସୁଇଟ୍ ଷ୍ଟଲରେ। ଏଇଠି ଫାଷ୍ଟ ଫୁଡ ମିଲ୍ ଡିନର ସବୁ ଆଭେଲେବୁଲ ଆଉ ୱିଦାଉଟ୍ ଓନିଅନ ଗାର୍ଲିକ। ଏଇଟା ଏମିତି ମୋର ଗୋଟେ ଫେଭରେଟ୍ ଜାଗା। ପ୍ରାୟ ଅଫିସ ଟାଇମରେ ମର୍ଣ୍ଣିଂ ବ୍ରେକଫାଷ୍ଟ କରିବା ପାଇଁ ଟିଫିନ ନେଇଯାଉଥିଲି। ମୁଁ ଗୋଟେ ଏମିତି ପିଲା ଆଇଁଷ ନହେଲେ ରହିଯିବି, କିନ୍ତୁ ଚିଲି ଆଇଟମ ନହେଲେ ଚଳିବନି। ଯୋଉଠିକି ବି ମୁଁ ଖାଇବା ପାଇଁ ଯାଏ ସବୁ ଆଇଟମ ଉପରୁ ବୁଲି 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 ନଜର ମୋର ଚିଲି ଆଇଟମ ଉପରେ ପଡିଯାଏ। ଆମେ ମଗେଇଥିଲୁ ରୁଟି ଆଉ ଚିଲି ପନିର। ଖାଇ ପିଇ ଘରକୁ ଫେରିଲି। ଭିଡିଓଟି ଆଜି ଏଇଠି ଶେଷ କଲି। ରହୁଛି ବାଏ ବାଏ ନମସ୍ତେ। ଆଶା କରୁଛି ଭଲରେ ଥାନ୍ତୁ ସମସ୍ତେ। ଲାଇକ୍ କମେଣ୍ଟ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।